ନାଗମଣି ଏହା ବିଷୟରେ ଅଳ୍ପ ବହୁତେ ସମସ୍ତେ ଶୁଣିଥିବେ, କିଛି ନହେଲେ ପିଲାଦିନେ ଆଇମା ଠାରୁ କାହାଣୀରେ ଶୁଣିଥିବେ। ତେବେ କ'ଣ ଏହି ନାଗମଣି? କୁହାଯାଏ ଏହା ଏକ ପଥର ଯାହାକି ସବୁ ରତ୍ନ ମଧ୍ୟରେ ଶ୍ରେଷ୍ଠ, ଯେଉଁଥିପାଇଁ ତାକୁ ମଣି କୁହାଯାଏ। ଏହା ସାପମାନଙ୍କର ରାଜା, ବିଶେଷ କରି କିଛି ନାଗଙ୍କ ମଥାରେ ଥାଏ, ଯାହାକୁ ନାଗମଣି କୁହାଯାଏ। ଏହି ନାଗମଣି ଦ୍ୱାରା ମଣିଷ ଅମର ହୋଇଯାଏ। ଏନେଇ ବହୁତ ଚଳଚ୍ଚିତ୍ର ମଧ୍ୟ ତିଆରି ହୋଇଛି, କିନ୍ତୁ ଏହା ଏତେ ସହଜରେ ମିଳିନଥାଏ। ଏହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ପରୀକ୍ଷା ନିରୀକ୍ଷା ଚଳାଇଛନ୍ତି। ତେବେ ବୈଜ୍ଞାନିକମାନେ ହଁ କରିଛନ୍ତି ଯେ ନାଗମଣି ବୋଲି କିଛି ଗୋଟେ ଦ୍ରବ୍ୟ ଅଛି ଯାହାର କି ବହୁତ ଶକ୍ତି ଅଛି। ହେଇଥାଇପାରେ ଏହାର ଶକ୍ତି ଦ୍ୱାରା ମଣିଷ ବୃଦ୍ଧାବସ୍ଥା ଛୁଇଁ ନପାରେ, କାହିଁକିନା ଆମ ଶରୀରରେ ସୃଷ୍ଟି ହେଉଥିବା କୋଷକଣିକା ବୟସ ଅପରାହ୍ନରେ ନୂଆ କୋଷକଣିକା ସୃଷ୍ଟି କରିନପାରନ୍ତି, ଯାହାଫଳରେ ମଣିଷ ବୃଦ୍ଧ ହୋଇଯାଏ। ହୁଏତ ନାଗମଣିର ଶକ୍ତି ଦ୍ୱାରା ଏହି କୋଷକଣିକା ସୃଷ୍ଟି ହୋଇଥାଇପାରେ, ସେଇଥିପାଇଁ ବହୁ କିମ୍ବଦନ୍ତୀରୁ ଏହାର ଉଲ୍ଲେଖ ରହିଛି। ତେବେ ଏହା କିଛି ବିଶେଷ ପ୍ରଜାତିର ସାପଙ୍କ ପାଖରେ ଥାଇପାରେ। ମୁକ୍ତା ବା ମୋତୀ ଏକ ଦୁର୍ଲଭ ରତ୍ନ ପଥର, ହେଲେ ମଧ୍ୟ ଏହା ଶାମୁକା ଭିତରୁ ମିଳିଥାଏ, ତେଣୁ ନାଗମଣି ଅସମ୍ଭବ ନୁହେଁ। ହୁଏତ ସେହି ବିରଳ ପ୍ରଜାତିର ସାପ ବିଲୁପ୍ତ ହୋଇଯାଇଛନ୍ତି, କିମ୍ବା ତାଙ୍କ ସଂଖ୍ୟା ବହୁତ ପରିମାଣରେ କମ୍। ତେବେ ଏ ନେଇ କେବଳ ଭାରତ ନୁହେଁ, ସମଗ୍ର ପୃଥିବୀରେ ନାଗମଣିକୁ ନେଇ ଗବେଷଣା ଚାଲିଛି। ହୁଏତ ଯଦି ଏହାର କିଛି ସତ୍ୟ ସନ୍ଧାନ ମିଳିଯାଏ, ତେବେ ବୈଜ୍ଞାନିକମାନଙ୍କୁ ଏକ ନୂଆ ଦିଶା ମିଳିଯାଇପାରେ। ଦର୍ଶକ ବନ୍ଧୁ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ନାଗମଣି ବିଷୟରେ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ୍ ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ନୋଟିଫିକେସନ୍ ବଟନ୍କୁ।